କରିବି ତ ହଉନି ଅନ୍ଧାର ଫାଷ୍ଟ ପଡିଛି ନା ସେମିତି ନୁହଁ ଆଉ ଭିଡିଓ କରୁଛି ଆଉ ମତେ ସେଟଲ କର ମୁଁ ଫାଷ୍ଟ ପକାନି ଆଉ ଭିଡିଓ ମୁଁ ଭିଡିଓ କରୁଛି ଯାଇଛି ତା ଝିଅକୁ ଦବାକୁ ତାପରେ ଆସିବି କି କେତେ ମୁଁ ଖାଉଛି ହଉ ମୁଁ ସବୁ ଖାଇସାରିଲା ପରେ ସମସ୍ତଙ୍କୁ ଦେଖା ସମସ୍ତଙ୍କୁ ମୁଁ ଦେଖା ତୁ ଖାନ୍ ତ ଦେଖ ହଁ ଦେ ଦେ ହଁ ଆଉ ଦେହ କଣ ବି ଗରମ ଲାଗୁଛି ତୁ ଯିବା ଘରେ ବସିବୁ ମୁଁ ଦେଇକି ମେଞ୍ଚେ ମେଞ୍ଚେ ଉଠେଇ ସବୁ ଖାଇଦେଲା ଦେଖା ମୁଁ ଦେଇ ମୁଁ ତମେ ଖାନ ତା ମୁଁ ଖାଇଦେଉଛି ଦେଖା ଗୀତା ବେଶରେ ଖାଉଛ ହଁ ସେଠି ପାଦି ଡାକି ଦିଅନି ଖାଇବ ଖାଇଦୁ ଏବେ ବନ୍ଦ କରିଦେ